ଏମ୍ପି ଦମ୍ପତିଙ୍କ ଉପରେ ସଭିଙ୍କ ନଜର। ଡିମ୍ପଲ ଅଖିଳେଶଙ୍କୁ ନେଇ ବଢୁଛି ଚର୍ଚ୍ଚା। ମାର୍ଜିନ ଭୋଟରେ ଜିତିଛନ୍ତି ଉଭୟ ପତିପତ୍ନୀ। ନିର୍ବାଚନରେ ଏମ୍ପି ଭାବରେ ବିଜୟ ଲାଭ କରି ଚର୍ଚ୍ଚାରେ ରହିଛନ୍ତି ସାଂସଦ ପତିପତ୍ନୀ। ନିର୍ବାଚନ ଜିତିବା ପରେ ଲୋକସଭାରେ ପ୍ରଥମ ଥର ପାଇଁ ଏମ୍ପି ଦମ୍ପତିଙ୍କୁ ଦେଖିବାକୁ ମିଳିବ। ବର୍ତ୍ତମାନ ଉଭୟ ପତିପତ୍ନୀ ଡିମ୍ପଲ ଓ ଅଖିଳେଶ ଯାଦବଙ୍କୁ ନେଇ ଆଲୋଚନା ବଢୁଛି। ନିର୍ବାଚନ ଯୁଦ୍ଧରେ ପରିବାର ସଦସ୍ୟଙ୍କ ଭିତରେ ଲଢ଼େଇ ହୋଇଥାଏ। ଭାଇ ଭଉଣୀ ମା ପୁଅ ଓ ସ୍ତ୍ରୀ ସ୍ୱାମୀଙ୍କ ମଧ୍ୟରେ ମୁହାଁମୁହିଁ ଲଢ଼େଇର ଅନେକ ଉଦାହରଣ ରହିଛି, କିନ୍ତୁ ବିଭିନ୍ନ ଆସନରୁ ଏକାଠି ଜିତି ଲୋକସଭାରେ ପହଞ୍ଚିବାର ଏକ ଉଦାହରଣ କ୍ୱଚିତ ଅଛି। ଏଥର 18ତମ ଲୋକସଭା ସମୟରେ ଯେତେବେଳେ ସମସ୍ତ ଏମ୍ପି ଗୃହରେ ବସିବେ, ସେତେବେଳେ ଅଖିଳେଶ ଯାଦବ ଏବଂ ଡିମ୍ପଲ ଯାଦବ ଉତ୍ତରପ୍ରଦେଶରୁ ଏକମାତ୍ର ସ୍ତ୍ରୀ ସ୍ୱାମୀ ଯୋଡ଼ି ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିବେ। ପ୍ରଥମ ଥର ପାଇଁ ଦଳର ମୁଖ୍ୟ ଅଖିଳେଶ ଯାଦବ ଏବଂ ତାଙ୍କ ପତ୍ନୀ ଡିମ୍ପଲ ଯାଦବ ଏକାଠି ଲୋକସଭାକୁ ନିର୍ବାଚିତ ହୋଇଛନ୍ତି। ଅଖିଳେଶ ତାଙ୍କ ପାରମ୍ପରିକ ଆସନ କନୌଜରୁ ଏମ୍ପି ଭାବରେ ନିର୍ବାଚିତ ହୋଇଥିବା ବେଳେ ତାଙ୍କ ପତ୍ନୀ ଡିମ୍ପଲ ଯାଦବ ପଡ଼ୋଶୀ ମେନପୁରୀ ଆସନରୁ ଏମ୍ପି ଭାବରେ ନିର୍ବାଚିତ ହୋଇଛନ୍ତି। ଉଭୟ ରେକର୍ଡ ବ୍ୟବଧାନରେ ନିର୍ବାଚନରେ ଜିତିଥିଲେ। ସର୍ବାଧିକ ଭୋଟ ବ୍ୟବଧାନରେ ଜିତିବାରେ ଏସ୍ପିରୁ ଜିତିଥିବା ଏମ୍ପିମାନଙ୍କ ମଧ୍ୟରେ ଡିମ୍ପଲ ଯାଦବ ଶୀର୍ଷରେ ଅଛନ୍ତି। ତାଙ୍କ ପରେ ତାଙ୍କ ସ୍ୱାମୀ ଅଖିଳେଶ ଯାଦବଙ୍କ ବିଜୟ ମାର୍ଜିନ ଦଳରେ ଦ୍ୱିତୀୟ ସ୍ଥାନରେ ରହିଛି। ଏହା ମଧ୍ୟ ଏକ ଭିନ୍ନ ପ୍ରକାରର ରେକର୍ଡ। ଏଭଳି ପରିସ୍ଥିତିରେ ଯେତେବେଳେ ଲୋକସଭାର ଶୁଣାଣି ସମୟରେ ଉଭୟ ଗୃହରେ ଉପସ୍ଥିତ ରହିବେ, ସେତେବେଳେ ସମସ୍ତଙ୍କ ଆଖି ସେମାନଙ୍କ ଉପରେ ରହିବ। ଉଭୟଙ୍କ ବସିବା ସ୍ଥାନ ନିକଟବର୍ତ୍ତୀ ଅଛି କି ନାହିଁ ତାହା ମଧ୍ୟ ଦେଖିବାକୁ ଆକର୍ଷଣୀୟ ହେବ। ବ୍ୟୁରୋ ରିପୋର୍ଟ, ରାଇଜିଂ ଓଡ଼ିଶା।